ନିଶ୍ଚୟ ମିଳିବ। ମୁଁ ବଡ଼ କହୁଛି ତୋତେ ନିଶ୍ଚୟ ନ୍ୟାୟ ମିଳିବ। ଆରେ ମୋ ପୁଅଟା ସିନା ବେଇମାନଟେ, ହେଲେ ଉପରବାଲା ତ ବେଇମାନ ନୁହନ୍ତି ନା। ଈଶ୍ୱରଙ୍କ ବଡ଼ ଦୂର ସତ କିନ୍ତୁ ଅନ୍ଧାର ନୁହେଁ। ଆମେ ହାରିବାନି ଅପା, ମୁଁ ତୋ ସାଙ୍ଗରେ ଅଛି। ଆସନ୍ତା ତାରିଖରେ ମୁଁ ପ୍ରମାଣ କରିଦେବି ସତ କଣ ମିଛ କଣ। କିଛି ବି ହବନି। କାହିଁକି ହବନି? କାହିଁକି ଆମକୁ ନ୍ୟାୟ ମିଳିବନି? କାହିଁକି ନା ସିଂହାସନରେ ବସିଛନ୍ତି ଶ୍ରୀ ଶ୍ରୀ ବ୍ୟାଧି ବୀରବର ଭଲ୍ଲୁକ ମହାରାଜ। ଅଙ୍ଗେଇନ ହଳଦୀ ବସନ୍ତ କାଉ କୋଇଲି କଜଳପାତି ଏମାନେ ସମସ୍ତେ ସାକ୍ଷୀ ଦେବେ। ଆଉ ବୁଢା ମାଙ୍କଡ ପକ୍ଷରୁ ସାକ୍ଷୀ ଦବ ପାତି ମାଙ୍କଡ ଆଉ ଶାଳୁଆ ପତନି।